ମଣିଷ ଚଳିବା ପାଇଁ ପେଟକୁ ମୁଠାଏ ଦାନା, ଦେହକୁ ଖଣ୍ଡେ ପୋଷାକ ଏବଂ ରହିବା ପାଇଁ ଖଣ୍ଡେ ଭଲ ଘର ଦରକାର, ଯେଉଁ ଘରେ କି ସିଏ ଚଳିପାରିବ। କିନ୍ତୁ ଏଭଳି କିଛି ପରିସ୍ଥିତି ରହୁଛି, ଏଭଳି କିଛି ପରିସ୍ଥିତିରେ ଲୋକମାନେ ରହୁଛନ୍ତି, ଯେଉଁମାନେ କି ସେମାନଙ୍କ ପାଖରେ ଘର ଟିକେ ନାହିଁ, ଭଲ ଭାବରେ ଘର ଟିକେ ନାହିଁ ଚଳିବା ପାଇଁ। ଆପଣମାନେ ଏଇ ଯେଉଁ ଘର ଦେଖୁଛନ୍ତି, ଯାହାକି ଏତେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସେ ଘରେ ଗୋଟେ ଲୋକ ରହିବାଟା ସମ୍ପୂର୍ଣ୍ଣ ଭାବରେ ଅସମର୍ଥ। କିନ୍ତୁ ଏ ଘରେ ଲୋକ ରହୁଛନ୍ତି। ଏଇ ଘର ଯେଉଁ ସ୍ଥାନରେ ଅଛି, ସେଇ ସ୍ଥାନ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କୋରଡ଼ା ପଞ୍ଚାୟତ ଅଧୀନରେ ଥିବା ମିନାଗାଡ଼ିଆ ଗ୍ରାମର ହରିଜନ ସାହିରେ ଥିବା ଏ ଘରଟି। ଏ ଘରଟି ଯାହାର, ସେ ଲୋକ ଜଣେ ଶାରୀରିକ ବିକଳାଙ୍ଗ। ସେ ଏ ଲୋକଟି ଏ ଘରେ ରହୁଛନ୍ତି। ତାଙ୍କେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି ଏ ଘରେ ଏବଂ ସେମାନେ ଚଳୁଛନ୍ତି କେବଳ 10 କେଜି ଚାଉଳ ଏବଂ 500 ଟଙ୍କା ଭତ୍ତାରେ। ଚାଲନ୍ତୁ ଥରେ ନଜର ପକାଇବା ଘରର ଅବସ୍ଥାକୁ। ଏଇଠି କିଭଳି ଭାବରେ ଗୋଟେ ଲୋକ ଚଳିପାରିବ, ମୁଁ ଆପଣମାନଙ୍କୁ ଦେଖେଇବି ଏ ଘରର ସମ୍ପୂର୍ଣ୍ଣ ଚିତ୍ର। ଯଦି ଆମେ କହିବା, ଏ ଘରେ ଭିତରେ ଥିଲେ ବାହାରକୁ କ୍ଲିଅର ଦେଖାଯାଏ ଏବଂ ବାହାରୁ ମଧ୍ୟ ଭିତରକୁ କ୍ଲିଅର ଦେଖାଯିବ। ଆଉ ରାତିର ଜହ୍ନ ଆଉ ଦିନର ସୂର୍ଯ୍ୟ ଏଇ ଘରେ କ୍ଲିଅର ଦେଖାଯାଉଛି। କେତେବେଳେ କୌଣସି ମୁହୂର୍ତ୍ତରେ ଏଇ କାନ୍ଥ ମାଡ଼ି ବସି ଏବଂ ଲୋକଙ୍କ ଉପରେ ଭାଙ୍ଗିକି ପଡ଼ିବ, ତାହା କହି ହେଉନି। ଥରେ ଦେଖନ୍ତୁ ଏଇ କାନ୍ଥର ଅବସ୍ଥା। ଯେଉଁ କାନ୍ଥ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ କାନ୍ଥର ଅବସ୍ଥା କେଉଁଭଳି ଭାବରେ ରହିଛି, କେଉଁଭଳି ଭାବରେ ଘରର ଅବସ୍ଥା ରହିଛି। ଲୋକମାନେ ଯେଉଁ ଦୁଇ ପ୍ରାଣୀ ଏଇ ଘର ମଧ୍ୟରେ ରହୁଛନ୍ତି, ସେମାନେ ରହିବେ କେମିତି, ଚଳୁଛନ୍ତି କେଉଁଭଳି ଭାବରେ? ଗୋଟେ ଭଙ୍ଗା କୁଡ଼ିଆ ଭିତରେ ରହୁଛନ୍ତି ସ୍ୱାମୀ ସ୍ତ୍ରୀ। ସେଥିରେ ପୁଣି ସ୍ୱାମୀ ଜଣକ ଶାରୀରିକ ବିକଳାଙ୍ଗ। ତାହେଲେ ଥରେ ଭାବନ୍ତୁ, ଗୋଟେ ପରିବାର ଏଠାରେ ଚଳିବ କେମିତି? ସରକାରୀ ଯୋଜନା ସେମାନଙ୍କ ପାଇଁ ସାତ ସପନ। ଘର ଖଣ୍ଡେ ପାଇବା ପାଇଁ ବହୁତ ନିବେଦନ କରୁଛନ୍ତି, କିନ୍ତୁ ସବୁଆଡ଼େ କେବଳ ନିରାଶ ହେଇ ଫେରୁଛନ୍ତି। ଦୌଡ଼ି ଦୌଡ଼ି ଗୋଡ଼ରୁ ଚପଲ ଖସିଗଲାଣି। ସ୍ୱାମୀ ଜଣକ ଶାରୀରିକ ବିକଳାଙ୍ଗ ଆଉ ସ୍ତ୍ରୀ ଜଣକ ବାହାରେ କୋଉଠି ମୂଲ ଲାଗି ଯୋଉ ଦି ପଇସା ଆଣୁଛନ୍ତି, ସେଥିରେ କଷ୍ଟମଷ୍ଟେ ଚଳୁଛନ୍ତି। ଦୁଃଖ ଭରା କାହାଣୀ, କିନ୍ତୁ ବୁଝିବାକୁ ପାଖରେ କେହି ନାହାନ୍ତି। ତାହେଲେ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ସରକାର କହୁଛନ୍ତି ଆମେ ବିକାଶ କରୁଛୁ, ତାହେଲେ ଇଏ କ'ଣ ସରକାରଙ୍କର ବିକାଶ? ଏମିତି କ'ଣ ବିକାଶ ହୁଏ? ଆଉ ଏଇ ବିକାଶ କେମିତି ହେଉଛି, ତାହା ଆପଣମାନଙ୍କ ପାଖରେ ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କୁ ଦଉଛୁ। କେଉଁଭଳି ଭାବରେ ଲୋକମାନେ ଏଇ ଘରେ ରହୁଛନ୍ତି, ଥରେ ଦେଖନ୍ତୁ ଭଲ ଭାବରେ ଏଇ ଚିତ୍ରକୁ। ଗୋଟେ ଲୋକ ଏଇ ଘରେ ରହିପାରିବ? ବର୍ଷା ଯେତେବେଳେ ହେଉଥିବ, ତାହେଲେ ଏଇ କାନ୍ଥ କୌଣସି ମୁହୂର୍ତ୍ତରେ ମଧ୍ୟ ମାଡ଼ି ବସିବ। ଯଦି ସେଇ ଲୋକ ଘରେ ଶୋଇଥିଲା ବେଳେ ମାଡ଼ି ବସି ଯଦି, ତାହେଲେ କୌଣସି ବି ଅଘଟଣ ଘଟି ଯାଇପାରେ। ତେବେ ସରକାରଙ୍କୁ ଏହା ନିବେଦନ ସେମାନେ କରୁଛନ୍ତି ଯେ ଘର ଖଣ୍ଡେ ଦିଅନ୍ତୁ, କିଛି ରୋଜଗାର ଦିଅନ୍ତୁ, ଖାଇବା ପାଇଁ ପେଟକୁ ମୁଠେ ଦାନା ଦେବା ପାଇଁ। କିନ୍ତୁ ସରକାର ତାହା ଶୁଣିବା ପାଇଁ ଅସମର୍ଥ। ତେବେ ଦେଖିବା ବାକି ରହିଲା, କେବେ ସରକାରଙ୍କ କାନରେ ପଡ଼ୁଛି ଏଇ ଗରିବ ପ୍ରାଣୀଙ୍କ ଦୁଃଖ ଏବଂ କେବେ ସରକାର ବୁଝୁଛନ୍ତି ଏମାନଙ୍କର ଦୁଃଖର କଥା, ତାହା ଦେଖିବାକୁ ବାକି ରହିଲା। କେବଳ ଏଇ ଗୋଟିଏ ଘର ନୁହଁ, ଏଇ ଗାଁରେ ଆମେ ଆପଣଙ୍କୁ ଆଉ ଗୋଟିଏ ଘର ଦେଖେଇବୁ। ମୁଁ ଆପଣଙ୍କୁ ଆଉ ଗୋଟିଏ ଘର ଦେଖେଇବି, ଯେଉଁ ଘରର ଅବସ୍ଥା ଭାଙ୍ଗି ନଷ୍ଟ ହୋଇଯାଇଛି। ଏଇଟା ଗୋଟେ ଘର ଦେଖନ୍ତୁ। ଏଇ ଘରେ ଲୋକଟେ ଚଳୁଥିବ କେମିତି? ତଥାପି ମଧ୍ୟ ଏଇ ଘରେ ଚାଲିଛି ରୋଷେଇ। ମୁଁ କହିବି କ୍ୟାମେରାମ୍ୟାନକୁ, ସେ ଆପଣଙ୍କୁ ଦେଖେଇବେ। ଭିତରେ ଯେଉଁ ଚୁଲି ଖଣ୍ଡେ ଅଛି, ଯେଉଁ ଶିଳପୁଆ ଅଛି, ସେଠି ଗୋଟେ ଲୋକ କିଭଳି ଭାବରେ ଚଳୁଛି, କିଭଳି ଭାବରେ ରୋଷେଇ କରୁଛି ଆଉ କିଭଳି ଭାବରେ ବଞ୍ଚୁଛି। ତା ସହିତ ତା ପାଖକୁ ଲାଗି ରହିଥିବା ଏଇ ଯେଉଁ ଘର ରହିଛି, ଏଇ ଘର ଚାଳ ତ ନୁହଁ, ଏ ଘର ଖଜୁରୀ ଛଣରେ ତିଆରି। ଏଇ ଛଣ କେତେ ଦୂର ସୁରକ୍ଷିତ? ତାହା ଆପଣମାନେ ଦେଖିଲେ ବୁଝିପାରୁଥିବେ। ଆମ ସହିତ ଘର ଲୋକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ତ କି ଆପଣଙ୍କ ନାଁଟା? ପୁଷ୍ପଲତା ନାୟକ। ପୁଷ୍ପଲତା ନାୟକ, କୋଉ ଗାଁ? ଆଜ୍ଞା, ମିନା ଗାଡ଼ିଆ, କୋରଡ଼ା ପଞ୍ଚାୟତ। କ'ଣ କ'ଣ ସବୁ ଅସୁବିଧା ଅଛି ଘରେ? ସେ ଅସୁବିଧା ତ ଆମର ଦେଖୁଛନ୍ତି ଆପଣ କେମିତି ଅସୁବିଧା। ଗହିର ମଝିରେ ଘର, ତାପରେ ଘର ଟିକେ ଯୁଗୁରୁ ଆଜି ଆମ ବାହାଘର କିଛି ନହେଲେ 30 ବର୍ଷ ହେଇଯିବ। ଘର ଟିକେ ଯୁଗୁରୁ ଆଗ ପ୍ରଥମେ ମେମ୍ବରକୁ କହି, ତାପରେ ଯୋଉ ସରପଞ୍ଚ ଆମର ପଞ୍ଚାୟତରେ ଅଛନ୍ତି ତାଙ୍କୁ କହି, ଯୋଉମାନେ ଭୋଟ ପାଇଁ ଆସୁଛନ୍ତି ତାଙ୍କୁ ବହୁତ ଅଭିଯୋଗ କରୁଛୁ, କେହି ବି ଶୁଣିବାର ନାହିଁ। ଶେଷ ସେ କଲେକ୍ଟର ଠିକ ଗଲୁ, କଲେକ୍ଟର ଗୋଟେ ଚେକ ଧରେଇ ଦେଲେ, କହିଲେ ଯାଇ ବ୍ଲକରେ ପହଞ୍ଚ। ବ୍ଲକରେ ଆସିକି ଯାଇକି ଦେଖା କଲୁ, ସେ କହିଲେ ଘର ନାହିଁ, ଆଉ ମାସେ ପରେ ଆସିବ, ଦେଢ଼ ମାସ ପରେ ଆସିବ, ଏମିତି କହିକି ଘର ବି ମନା କଲେ। ଚାଉଳ ବି ସାରେ କଟି ଯାଇଛି ବି ଚାଉଳ। କଟି। ଚାରି ଜଣ ପରିବାର, ଦିଟା ଯାଆଁଳା ପିଲା, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ, କିନ୍ତୁ ଚାଉଳ ବି ହେଲେ ଆସିବାର ନାହିଁ। ଚାଉଳ ଦି ଜଣଙ୍କୁ ମିଳୁଛି, ଆଉ ଦି ଜଣଙ୍କର କାଟି ଦଉଛନ୍ତି। ଚଳିବା ତ କଷ୍ଟ ହଉଥିବ? ହଁ, ବହୁତ। ଆପଣ ତ ଦେଖୁଛନ୍ତି, ନିଜେ ଆସିଛନ୍ତି କେମିତିଆ ଗାଁ। ଏଇଥିରେ ରୋଜଗାର ନାହିଁ, ଏଇ କିଛି ଘର ନାହିଁ। ଯୋଉ ଭଳିଆ ହେଇଛି ତ ବର୍ଷା ଦିନେ ପାଣି ଗଳୁଥିବ? ପାଣି ଗଳୁଛି, କଣ କହିବା ସାର୍। ସେଇ ଯୋଉ ଆମ ବଡ ଭାଇ ଘର ଛାତ ଘର ତାଙ୍କୁ ଟିକେ ଟିକେ ମିଳିଯାଇଛି ଦି ଭାଇ କି। ବର୍ଷା ହେଲେ ତାଙ୍କ ଘର ମାନଙ୍କୁ ଯାଉଛୁ, ନହେଲେ କୋଉ ସାଇଡ୍ ଅନ୍ୟ ଘରେ ରହିବେ। ଆଶ୍ରୟ ଆଜ୍ଞା। ନେଉଛନ୍ତି ଯାଇକି। ନିଜ ଆଜ୍ଞା। ଘରେ ରହିପାରୁନାହାନ୍ତି। ନାଇଁ। ଚଳିବାକୁ ଅକ୍ଷମ। ହଁ, ଲୁଗାପଟା ଟାଇମ ଥାଉ ଥାଉ ଦେଖୁଛୁ ଆଜି ବର୍ଷା ହବ। ସରପଞ୍ଚ କଣ କହୁଛନ୍ତି? ସରପଞ୍ଚ କହୁଛନ୍ତି ଦେଖିବା, ଆସ ଦେଖିବା, ଆସିଲେ। ଏମିତି କେତେ ବର୍ଷ ହେଲା ଗଲେଣି? 30 ବର୍ଷ ହେଲା? ଆଜ୍ଞା। 30 ବର୍ଷ ହେଲା ଗୁହାରି କରୁଛନ୍ତି କିନ୍ତୁ ନା, ମିଳୁନି। 30 ବର୍ଷ ହେଇଯିବ ଏବେ। କିନ୍ତୁ ଘର ପାଇଁ ଏବେ ଏଇଠି ଏଇ 2 ମାସ ତଳେ ଦୌଡ଼ି ଦୌଡ଼ି ବି ହେଲେ ହେଇପାରୁନି। ସରକାର ତ କହୁଛୁ କହୁଛନ୍ତି- ଆଶା କରୁଛୁ।